ଯେଉଁଦିନ ସିଏ ମୋତେ ବାହା ହେଇଥିଲେ ତା ପରଦିନ ସିଏ 108 ନଡ଼ିଆ ପିଟିଥିଲେ ମୋତେ ପାଇଛନ୍ତି ବୋଲି ତାଙ୍କର ମୁଁ 72 ନମ୍ବରର ଥିନି ଝିଅ ସିଲେକ୍ସନରେ ସିଲେକ୍ସନ 72 ଭଲ ପାଉଥିନି 4ଟି 5ଟି କିନ୍ତୁ ମୁଁ ପାଉଥିଲେ ପାଉଥିଲେ ଯେଉଁଦିନ ବି ଭୋଜି ଥିଲା ସେ ଯାହାକୁ ବି ଲଭ୍ କରୁଥିଲେ ତାଙ୍କୁ ସବୁ ଡାକିଦେଇଥିଲେ ଆସ ମୁଁ ଏମିତି ଝିଅଟେ ବାହା ହେଇଛି ଦେଖ ତମଠାରୁ ବେଟର ଜାଗାରେ ପ୍ରେମରେ ସାୟରେ 100ରୁ କେତେ 100ରୁ ସିଏ 80% ରାଗିଲେ କେମିତି ଶାନ୍ତ କର ତମେ ଗୋଡ଼ ଧରି ପକେ ମୁଁ ବୋଲି କ୍ରିକେଟ ଟିମ୍ କରିଦେଇଛ ପିଲା ମାନେ ପୁଅଟେ ଝିଅଟେ କରିଦେଇଥିଲେ ମୋତେ ବହୁତ ଭଲ ହେଇଥାନ୍ତା କାହିଁକିନା ଗ୍ରାନେଡ୍ କମ୍ପାନୀ ଆମର 12ଟା ଛୁଆ ନାଗିଥାନ୍ତା ମୁଁ ପିଲା ଖୋଜିବାକୁ ପଡ଼ିନଥାନ୍ତା ବଢ଼ିଆ ବଢ଼ିଆ କେତେ ଯିବି ଖାଲଟାରେ ଟୋକା କହିବି ଆକୁ କହିଲେ ଇଏ ଆପୁଡ଼ି ଦେବ ରାଶି କ'ଣ କନ୍ୟା ରାଶି କନ୍ୟା ରାଶି ତ ଟିକେ ଧୀର ସ୍ଥିର ଭାବ ଅଛି କ'ଣ ଉଗ୍ର ରୂପ ବୋଲି କହିଲେ ହଲେ ହଲେ ମନ ମାନିଗଲା ହଲେ ହଲେ ପ୍ରେମ ହେଇଗଲା ମୋ ପ୍ରିୟାଠୁ କିଏ ବେଶୀ ମୋତେ ଏତେ ଭଲ ପାଏ ସବୁ ଦୁଃଖ ଭୁଲି ଯାଏ ଯେବେ ସେ ହସି ଦିଏ ମୋ ପ୍ରିୟାଠୁ କିଏ ବେଶୀ ମୋତେ ଏତେ ଭଲ ପାଏ ଆଜି ହଠାତ୍ ଭାଉଜ ଭାଉଜ ସ୍ୱର ସ୍ୱରେ ପ୍ରିୟାରୁ କାହିଁକି ଆରମ୍ଭ କଲି ଯଦି ଆପଣଙ୍କ ମୁଣ୍ଡରେ ପ୍ରଶ୍ନ ଆସୁଥିବ ତାହେଲେ ଗୋଟେ କଥା ଜାଣିଥାନ୍ତୁ ଆଜି ଯେଉଁ ଭାଉଜ ଆସୁଛନ୍ତି ତାଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ କି ଜାଣିନାହିଁ ତାଙ୍କର ଗୋଟେ ଲମ୍ବା କାଗଜ ମୋ ପାଖରେ ଆସିକି ପହଞ୍ଚିଲା ସେଥିରେ ଲେଖା ହେଇଛି ତାଙ୍କ ଭଲ ନାଁଟି ହେଉଛି ପ୍ରତିମା ଡାକ ନାଁ ପ୍ରିୟା ତେଣୁ ପ୍ରିୟା ଯେହେତୁ ପଶିଗଲା ପ୍ରିୟାଟା ଏକ ରୋମାଣ୍ଟିକ୍ ଶବ୍ଦ ତେଣୁ ମୁଁ କହିଲି ଏଇ ଗୋଟେ ପ୍ରିୟାରୁ ସୋ ଆରମ୍ଭ କରାଯାଉ ସମସ୍ତଙ୍କୁ ନମସ୍କାର ଆଜି ବି ଜଣେ ଚମତ୍କାର ଭାଉଜ ଅଛନ୍ତି ମୁଁ ଦେଖିନାହିଁ ଜାଣିନାହିଁ କ'ଣ କହିବି ତାକୁ ଏକମାତ୍ର ଜାଣିଛନ୍ତି ମୋ ପାଖରେ ବହୁତ ଗୁଡ଼େ ମାନେ ଗୋଟେ ନୀଳଗିରି ରଜାଙ୍କ ଭଳିଆ ଯେଉଁ ଠିଆ ହେଇଛନ୍ତି ନିଶକୁ ମୋଡ଼େଇ ଆରେ ତମେ କହୁନ ତମେ ତ ଭାଉଜ ମୁଁ ଦେଖୁଛ ଯୋଗସୂତ୍ର ତମେ କହୁନ ଭାଉଜ ଏଟା କେମିତି ମୁଁ ବର୍ତ୍ତମାନ ଯେଉଁ ଆଗୁଲୁ ମାଗୁଲୁ କହିଦେଲି ବର୍ତ୍ତମାନ କ'ଣ କହିବି ଆପଣ ମୋତେ ପଚାରୁଛନ୍ତି ଆଗରୁ ତ ଆଗରୁ ଟିକେ ପଚାରୁଥିଲେ ଏବେ ତ ଆଉ ଟିକେ ପଚାରୁନାହାନ୍ତି ତା ଛଡ଼ା ମୁଁ କାହିଁ କହିବି ଯେ ମୋର ତ ଭାଇ ଦରମା କମ୍ ମାନେ ମୁଁ ଡାଇଲଗ୍ କାହିଁ ଅଧିକା କହିବି ମୋର ଯେତିକି ଡାଇଲଗ୍ ମୁଁ ଯେତିକି କହିବି ମାନେ ତମେ ତମ କାମ ହେଉଛି ଭାଉଜମାନେ ଏଠି ଆସି କେମିତି ବସିବେ ଭାଉଜମାନଙ୍କ ସହିତ ଭଲ ମନ୍ଦ ହେବା ମୁଁ ଧର ଯେଉଁ ଗୋଟେ କ'ଣ ଆଉ କେଉଁ ଭାଉଜରେ ଇଣ୍ଟରଭ୍ୟୁ ନେଉଥିବି ସେ ଭାଉଜଙ୍କ ସହିତ ଟିକେ ଗୋଟେ ନର୍ଭସ୍ ହେବେନି କ୍ୟାମେରା ଫ୍ୟାମେରା କଥା ଗୋଟେ ଗାଁ ଗହଳିରୁ ଆସୁଛନ୍ତି ଏଇଗୁଡ଼ା ତମ କାମ ନା ନାହିଁ ନାହିଁ ଆପଣ ଥରେ କହିଲେ ଆଗରୁ ଯେମିତି ମୋତେ ଡାକିକି ପଚାରୁଥିଲେ ଆଉ ପଚାରୁଛନ୍ତି ମୁଁ ଯାଚି ଆସି ଠିଆ ହେଉଛି ମୋତେ ଦେଖିଲା ପରେ ଆପଣ କହୁଛନ୍ତି ସରି ଶକ୍ତିମାନ ତୁ ଆଜି ଯେଉଁ ଭାଉଜ ଯାଇଛନ୍ତି ତାଙ୍କ କଥା ତାଙ୍କ ନାଁ ହେଲା ପ୍ରତିମା ତାଙ୍କୁ ଦେଖିଦେବ ପୁରା ଲକ୍ଷ୍ମୀ ପ୍ରତିମା ଆଚ୍ଛା ଆଉ ଶ୍ରଦ୍ଧାରେ ତାଙ୍କୁ ପ୍ରିୟା ବୋଲି ଡାକିଦେବି ତ ଆଉ ମୁଁ ଯାଉଛି କିନ୍ତୁ ଆପଣଙ୍କୁ କହିଦେଉଛି କାରଣ ଆପଣ ସେତେ ଭଲ ପାଇବେ ବୋଲି କହୁଛି ବେଶୀ ତାଙ୍କ ସହିତ ବେଶୀ ଟାଣ ଟାଣ କଥାବାର୍ତ୍ତା ହେବେନି ହାର୍ଡ଼ କୋଶ୍ଚିନ୍ ହେବେନି କାଳେ ରାଗିଦେବେ ସେଠୁ ଭାରି ପ୍ରେସର ହେଇଯିବ ଓକେ ଶକ୍ତିମାନ ଗେଟ୍ ଆଉଟ୍ ଦର୍ଶକ ବନ୍ଧୁ ବର୍ତ୍ତମାନ ଯେଉଁ ଭାଉଜ ଆସୁଛନ୍ତି ଆଉ ଭାଉଜଙ୍କ ବାବଦକୁ କେବଳ ଏତିକି କଥା କହିବି ଚମତ୍କାର ଭାଉଜ ଆଉ ବୋଧେ ସୋସିଆଲ ମିଡ଼ିଆରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଯାହା ମନୋଜ ଭାଇଙ୍କ କଥାରୁ ଜଣାପଡ଼ିଲା ବର୍ତ୍ତମାନ ଆସୁଛନ୍ତି ପ୍ରତିମା ଭାଉଜ ସମସ୍ତଙ୍କର ଗେଲେଇ ପ୍ରିୟା ଭାଉଜ ମନୋଜ ଭାଇ ନେଇ ଆସ ଆସନ୍ତୁ ଭାଉଜ ଆସନ୍ତୁ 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 ଏଇଠାରେ ଟିକେ ରୁହନ୍ତୁ ମୁଁ ଏଇଟାକୁ ଟିକେ ଝାଡ଼ି ଦେଉଛି ଝାଡ଼ି ଦେଲା ପରେ ଆପଣ ଆସିବେ ଆଚ୍ଛା ଏବେ ଭାଉଜ ଆସନ୍ତୁ ଆସନ୍ତୁ ବସନ୍ତୁ ବସନ୍ତୁ ନମସ୍କାର ନମସ୍କାର ଭାଉଜ ରାଣୀ ଭାଉଜ ନମସ୍କାର ଏଇ ଟିକେ ଆସୁଛନ୍ତୁ ରେସ୍ପେକ୍ଟ ମୋତେ କହିଲା ମୋତେ କହିଲା ଏଇ ଭାଉଜ ବହୁତ ରାଗି ରାଗି କହିଲା ଭାଉଜ ଇନଷ୍ଟାଗ୍ରାମରେ ଥରେ କିଏ କ'ଣ ଭୁଲଭାଲ କହିଥିଲା ଗାଳି ମନ୍ଦ ପ୍ରବଳ କରି ପୋଲିସ ଫୁଲିସ ଯାଇ କଥା ପଳେଇଥିଲା ଏମିତି କିଛି ହେଇଥିଲା କି ପଛକୁ କଥା ହେବ ସେ କଥାଟା ଆଗକୁ ଯିବାରେ ଆଗେ କବାଟଟା ଖୋଲା ହିସାରେ ଭାଉଜ ପଚାରି ଦେଉଛି କ'ଣ ଖାଇବେ କ'ଣ ପିଇବେ କହିଦେଇକିରି ମୁଁ ଯାଇ ସେପଟେ ରେଡ଼ି କରୁଛି ଯାଉ ଭାଉଜ ଥଣ୍ଡା କ'ଣ ପିଇବେ ପାଣି ଥଣ୍ଡା ପାଣି ପିଇବେ ନା କୋଲ୍ଡ ଡ୍ରିଙ୍କସ ପିଇବେ ନା ଚାହା ପିଇବେ ନା କ'ଣ ପିଇବେ ପାଣି ଗ୍ଲାସ୍ଟାରେ ସବୁ କିଛି ମିଳିଥାଏ ଯାଅ ଚରମ ଶାନ୍ତି ପଳାଅ କେଉଁଝର ଝିଅ କେଉଁଝର ଝିଅ କେଉଁଝର ଝିଅ ମାନେ ହିସାବରେ କଲେ ସେଇଟା ହେଉଛି ଉତ୍ତର ଓଡ଼ିଶା ଆଜ୍ଞା ବାହାଘର ହେଲା ଭଦ୍ରକ ତାଇବ ଉତ୍ତର ଓଡ଼ିଶା ଆଜ୍ଞା କିନ୍ତୁ ବର୍ତ୍ତମାନ କେତେ 10-12 ବର୍ଷ ଖଣ୍ଡେ ହେବ ନା 11 ବର୍ଷ ହେଲାଣି ରହୁଛନ୍ତି ବ୍ରହ୍ମପୁରରେ ସିଏ ପୁରା ଦକ୍ଷିଣ ଓଡ଼ିଶା ଆମର ମୁଢ଼ି ତାଙ୍କର ବଡ଼ି ଆଜ୍ଞା ଆମର ସକାଳୁ ପଖାଳ ତାଙ୍କର ବରା ଇଟିଲି କେମିତି ଚଳିବା ଠିକ୍ଠାକ୍ ଆମର ଯେମିତି ଆମେ ଚଳିବା ଦରକାର କେଉଁଝର ଆମ ପଟେ ମୁଁ ଦେଖିଛି କେଉଁଝର ମୟୂରଭଞ୍ଜରେ ଅରୁଆ ଭାତ ନାହିଁ ଉଷୁନା ଭାତ ସେଠି ଟୋଟାଲି ଉଷୁନା ନାହିଁ କେମିତି ଅରୁଆ ଝିଅ ଉଷୁନା ହେଲା ଆମ ଘରୁ ଆସୁଛି
ଅରୁଆ ଖାଉନା? ସେ ଅରୁଆ କେତେବେଳେ କେମିତି ପୂଜା ପର୍ବାଣି ଭଲ ମନ୍ଦ ହେଲେ ଅରୁଆ, ନହେଲେ ସବୁବେଳେ ଉଷୁନା। ଆଚ୍ଛା, ବର୍ତ୍ତମାନ ପ୍ରିୟା ଭାଉଜକୁ ଆଉ ଡାକନା କିଛି ଅଛି? ବୋଉ ମା କ'ଣ ଡାକୁଥିଲେ? ପ୍ରତିମା। ଆଉ କିଏ ଗୋଟେ ଆଉ କିଛି ଗେଲା ନା? ପୁଚୁ, ଧନ, ଗେଲ, ଟୁନୁ? ନାଇଁ, ସେମିତି କିଛି ନାହିଁ। ଝିଅ ନିନି? ନାଇଁ, ସମସ୍ତେ ମୋର ମାନେ ସମସ୍ତେ କୁହନ୍ତି ପ୍ରତିମା ନାଁଟା ବହୁତ ଭଲ, କାହିଁକିନା ପ୍ରତି ଲୋକଙ୍କର ମା ପ୍ରତିମା। ଆଉ କିଛି ଦୁଇ କଥା ଭାବିବେ, ସେ ଗୋଟେ ପୋଡ଼ି ହେଉଥିବେ ରାତିରେ, ଆଉ ଯଦି ସାରି ଭାବିବେ ପ୍ରତି ଲୋକଙ୍କର ମା କହିକି ଯଦି ସ୍ୱାମୀକି ବି, ଯେଉଁଦିନ ସିଏ ମୋତେ ବାହା ହେଇଥିଲେ ତା ପରଦିନ ସିଏ 108 ନଡ଼ିଆ ପିଟିଥିଲେ ମୋତେ ପାଇଛନ୍ତି ବୋଲି। ମା ଲୋ, କେଉଁଠି ତମ ମୁଣ୍ଡରେ ନା ପଥରରେ? ନାଇଁ, ଶିବ ମନ୍ଦିରରେ। ଆଚ୍ଛା, ମୁଁ ବି ଜାଣିନଥିନି ଏ ମୋତେ ହଠାତ୍ କ'ଣ ପାଇଁ ମନ୍ଦିର ନେଇକି ଯାଉଛନ୍ତି ବାହାଘର ପରଦିନ, ମାନେ କ'ଣ ଏମିତି ତାଙ୍କର ପୂଜାପାଠ ବୋଧେ କ'ଣ ଥିଲା। କହିଲେ ନାଇଁ, ମୁଁ ମାନସିକ କରିଥିଲି, ମୁଁ ତତେ ବାହାହେଲେ 108 ନଡ଼ିଆ ପ୍ରେମ ବିବାହ ହେଇଥିଲା? ନାଇଁ, ଆରେଞ୍ଜ ମ୍ୟାରେଜ। ଆଉ ଆରେଞ୍ଜ ମ୍ୟାରେଜରେ ପାଇବା ଘରେ ଦେଖି ଦେଇକି ଆସିଥିଲେ ସେ ଯୁଗାଡ଼ କରିଥିବେ? ନାଇଁ ନାଇଁ ନାଇଁ, ସିଏ ଯାଇଥିଲେ ମୋ ମୋ ସାଙ୍ଗ ସାଙ୍ଗରେ ଦେଖିବାକୁ, ଦେଖିକି ଆସୁଛନ୍ତି, ମୋତେ ଜଣାନାହିଁ ସିଏ ମୋତେ ଦେଖିକି ଆସୁଛନ୍ତି ବୋଲି। କେଉଁଠି ଦେଖିଲେ ସେ? ଆମ ଘରକୁ ଯାଇଥିଲେ। ସେଟା ଆଗରୁ କହିଥିଲେ ତମେ, ତମ ଘରକୁ ଯାଇଥିଲେ ଦେଖିବେ ନାହିଁ ତମେ ଜାଣିନ? ନାଇଁ, ମୋ ସାଙ୍ଗ ସାଙ୍ଗ ହେଇକି ଯାଇଛନ୍ତି, ଆମେ କାହିଁ ଜାଣିମୁ? ମୋ ସାଙ୍ଗ ସିଏ କ'ଣ ସାଙ୍ଗ ହେବେ ସିଏ ନା ବୟସ ଏକା ମୋ ସାଙ୍ଗ? ନାଇଁ, ତାଙ୍କର ଶଳା ହିସାବ ହେବେ। ଆଚ୍ଛା, ସେ ଯାଇଛନ୍ତି, ଆମେ ମୋ ସାଙ୍ଗ ସାଙ୍ଗରେ ଜଣେ ଆସିଛି, ତାଙ୍କୁ କାହିଁକି ଆମେ ଦେଖିବୁ କ'ଣ ଦରକାର? ଆଚ୍ଛା, ତଥାପି ସେଇ ଭିତରେ ପ୍ରଥମ ଦେଖାରେ କିଛି ହେଇଥିଲା କି? ମାନେ ଆମେ ଜାଣିନୁ ନା ରାଣ ସତ କହିବ ଭାଉଜ, ସେ ତମେ କିଛି ଜାଣିନ, ସେ କାହିଁକି ଆସିଛନ୍ତି? କିଛି ନାହିଁ, ମୁଁ ତାଙ୍କ ସାଙ୍ଗରେ ବସିକି ଖାଇ ଖିଆ ପିଆ ବି କଲି, ସବୁ କଲି ନର୍ମାଲ, ଯେମିତି ମୋ ସାଙ୍ଗ ସହିତ ସେମିତି। କିନ୍ତୁ ସେଇ ଭିତରେ କିଛି ନାହିଁ, ତୋ ଗାଁ ଟିକେ ପସନ୍ଦ ଆସୁଛି? ନାଇଁ ନାଇଁ, ସେମିତି କିଛି ନାହିଁ, କିଛି ନାହିଁ। ତା କିଛି ଦିନ ପରେ ମାଆକୁ ମଉସା ଫୋନ୍ କରିକି କହିଲେ ଯେ ଆଉ ଯେଉଁ ପିଲା ତମ ମୋ ସହିତ ଯାଇଥିଲେ ଆଉ ତମର ପସନ୍ଦ ହେଇଛି ଯଦି ବାହାଘର କରିବା। ଏଇ କଥାଟା ତମ କାନରେ ପଡ଼ିଲା, ତମେ ହଠାତ୍ ରାଗିଥିବ? ଆରେ ସେଦିନରୁ ମୋତେ କହିଲନି, ସେଇଦିନ ଆମେ ଖେଳ କରିବା? ନାଇଁ ନାଇଁ, ତାପରେ ଆମେ ରାଗି ନଥିଲୁ, ତାପରେ ଫଟୋ ଆସିଥିଲା, ଆମେ ଦେଖିଥିଲୁ। କ'ଣ ସେଇ ଫଟୋ ଗୁଡ଼ା? ହଁ, ସେଇ ସମୟରେ ଖିଆ ପିଆ ଫଟୋ? ନାଇଁ ନାଇଁ ନାଇଁ, ସେତେବେଳେ ଥିଲା କି ଆଉ ଏବେ ଯେଉଁ ଏତେ ତ ହଁ ଫଟୋ ଫଟୋ ଉଠଉଛନ୍ତି, ମାନେ ସିଏ ଫଟୋ ମାନେ ଗୋଟେ ଫଟୋ ପଠେଇଲେ କାହାର? ତାଙ୍କର। ତାଙ୍କର ତାପରେ ସେଇଦିନ ତମେ ଭଲ କରି ଦେଖିଲ? ଦେଖି ସେଦିନ, କିନ୍ତୁ ତମେ ଭାତ ଉପରେ ନଜର ଥିଲା, ଭାତ ଉପରେ ନଜର ନଥିଲା? କିଛି ନଥିଲା, ସେମିତି ଫିଲିଙ୍ଗସ କିଛି ନଥିଲା, କିଏ ଗୋଟେ ପିଲା ଆସିଛି କ'ଣ। ତାପରେ ତାପରେ ଦେଖିଲି, ମୁଁ କ'ଣ ଦେଖିବି ସେତେବେଳେ, ତ ଗୋଟେ ଜିନିଷ ବାପା ମାଆର, ଆମେ ତିନି ଭଉଣୀ। ତମେ କେତେ ନମ୍ବର? ମୁଁ ବଡ଼, ସବୁଠାରୁ ବଡ଼, ସବୁଠୁ ବଡ଼, ରେସ୍ପନ୍ସିବୁଲ। ତମେ ଯଦି ଇନକେସ୍ ଭୁଲଭାଲ କରିବ, ନିହାତି ନିହାତି ଆମ ଘରର ନା ନି, ତୁ ତ କହୁଛୁ ନିଜେ ତଲ, ସେଇଆ ଘରର ସଂସ୍କାର ସେଇଟା, ସିଏ ଯାହାକୁ ବି ଦେଇଥାନ୍ତେ ବାପା ମା ତାଙ୍କୁ ହିଁ ବାହା ହେଇଯାଇଥାନ୍ତୁ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇ ଯେଉଁ ଗପଟି ଆଜି ଚାଲିଛି, ଏଇ ଗପର ମୁଖ୍ୟ ଭିଲିଆନ୍ ହେଉଛନ୍ତି ମଉସା। ହଁ ଆଜ୍ଞା, ଏଇ ଯେଉଁ ଲଭ୍ ଷ୍ଟୋରିର ଯଦି ସକ୍ସେସ୍ ଷ୍ଟୋରି, ତାହେଲେ ସିଏ ହେଉଛନ୍ତି କୃଷ୍ଣ, ଯିଏ କାରକ। ଆଉ ଯଦି ଭୁଲଭାଲ ହେଇଛି, କଜିଆ କଳି ଲାଗୁଥିବେ, ପୁରା ମେନ୍ ଭିଲିଆନ୍ ମାମୁଁ ଶକୁନି ହଉ ଦେଖ। ତାପରେ ହଁ, ତାପରେ ସେ ସେଇଠୁ ମୋତେ କହିଥିଲେ, ମୁଁ ତମର ପସନ୍ଦ ହେଉଛି, ଯଦି ତମର ପସନ୍ଦ ହେଉନି ଆଉ କେଉଁଠି କ'ଣ ଲଭ୍ ଫଭ୍ କରୁଛ କ'ଣ ନାହିଁ ମୋତେ କହିଦିଅ। ସେଇ କଥାଟି କ'ଣ ଉତ୍ତର ଦେଲ ତମେ? ବାପା ମା ଯଦି ଛୋଟା କୁଜା କଣା ଯାହା ବି ଦେଖିକି ଦେବେ, ମୁଁ ବାହା ହେବାକୁ ରାଜି, କାହିଁକିନା ମୁଁ ଘରର ବଡ଼ ଝିଅ। ବୁଝିଲି। ଆଚ୍ଛା, ଯଦି ସତରେ ଯଦି ସେ ଟୋକାଟି ପସନ୍ଦ ନ ଆସିଥାନ୍ତା, ତମ ଡାଇଲଗ୍ ଏଇଆ ରହିଥାନ୍ତା ନା ଅଲଗା? ସେଇଆ ହିଁ ରହିଥାନ୍ତା, କାହିଁକି ନା ମୁଁ ତିନି ଭଉଣୀ, ସେମିତି ବି ବାପାରେ କିଛି ନଥାଏ ଯେ ଯେଉଁଟା କି ବାପା ଆମକୁ ଦେଖିକି ଆମେ ଏଇଠି ମନା କରିଦେନେ ଆଉ ଗୋଟେ ଜାଗାକୁ। ଆମ ଜାଗା ବାହା ହେଇଗଲେଣି? ହଁ, ସବୁ ବାହା। ତିନି ଜଣ ଯାକ କେହି ଲଭ୍ ମ୍ୟାରେଜ୍ କରିନାହାନ୍ତି? ନାଇଁ, କେହି ଲଭ୍ ମ୍ୟାରେଜ୍ କରିନାହାନ୍ତି। ବାପା, ତମ ଗୋଟେ ବିରଳ ପେମିଲାଙ୍କ ଫଟୋ ଗୋଟେ ରଖିବ ତିନି ଭଉଣୀଙ୍କର, ଆଜିକା ଦିନରେ ଏମିତି ତିନି ଭଉଣୀ ଅଛନ୍ତି, ବାପା ମାଆଙ୍କ କଥାରେ ବାହା ହେଇଛନ୍ତି, ଏଗୁଡ଼ା ଭାରି ଗର୍ବ ଗୌରବର କଥା। ବାପା ଗୁଡ଼ା ଝିଅ ଜନ୍ମ କରି ବେଳେବେଳେ ମନ କଷ୍ଟ କରନ୍ତି, କିନ୍ତୁ ଏଇ କଥା ଗୁଡ଼ା ବାପାଙ୍କ ଛାତିକି ଇଡ଼ିକି ଇଡ଼ିକି ଚଉଡ଼ା କରିଦେବ, ତାଙ୍କ ସଂସ୍କାରକୁ ତାଙ୍କ ଝିଅମାନେ ବଞ୍ଚେଇକି ରଖିଛନ୍ତି। ତିନି ଭଉଣୀ ଯେଉଁ ହେଲେ, କାରଣ କ'ଣ ଭାଇ ଅପେକ୍ଷାରେ? ନାଇଁ ନାଇଁ, ବଡ଼ ଭାଇ ପୁରା ଉପରେ ବଡ଼ ଭାଇ, ତାପରେ ଆମେ ତିନି ଭଉଣୀ, ସେ ପୁଅକୁ ନେଇକି ପୁଣି ଗୋଟେ ପୁଅ, ଆଉ ଚା ପାଞ୍ଚ ଜଣ ଆମେ ଚାଲିଛି ତ ଆଉ ଇଟା ଛାଞ୍ଚ ପଡ଼ିଛି ଆଉ, ଫଳନ୍ତା ଗଛକୁ କାହିଁ ଚୋଟ ମାରିବା, ଚାଲ। ତମ ନାଁ ତିନି ଜଣଙ୍କର କ'ଣ? ଆମର ମୋ ନାଁ ପ୍ରତିମା, ତା ନାଁ କୁନି ବୋଲି ଡାକନ୍ତି, ସାନଟାକୁ ବକନ ବୋଲି ଡାକୁ। ଭଲ ନାଁ ଗୁଡ଼ା କ'ଣ? ଏମିତି କ'ଣ କନ ପରେ କାମିନୀ, ଜାମିନୀ, ସୌଦାମିନୀ, ତିନି ଜଣ। ତମେ ହେଉଛ କାମିନୀ, ସେ ଜାମିନୀ, ସୌଦାମିନୀ ସ୍କୁଲରେ ନେମ୍। ହଁ, ତାପରେ ଯଦି ଦେଇଥାନ୍ତା କରିଥାନ୍ତା କିରୋସିନି। ଆଚ୍ଛା ହଉ, ବାହାଘର ଯେତେବେଳେ ହେଲା ସେତେବେଳକୁ କେତେ କ'ଣ ବୟସ ହେଇଥିଲା? ମୋତେ ସେତେବେଳକୁ 18 ହେଇଗଲାଣି। ପଢ଼ାପଢ଼ି? ହଁ, ପ୍ଲସ୍ ଟୁ ମୁଁ ପଢ଼ିନି, 10 କ୍ଲାସ୍ ପରେ ପାସ୍ କଲା ପରେ ପ୍ଲସ୍ ଟୁ ର ଲେଖିବାକୁ ଯାଉଥିଲି, ତାପରେ ବାହାଘର ହେଇଗଲା। ବାବା କ'ଣ କରୁଥିଲେ? ବାବା ସେତେବେଳେ ବୋଳା ମାଇନ୍ସରେ ସେ ଜବ୍ କରୁଥିଲେ। ଆଚ୍ଛା, ତମେ ସବୁ ବୋଳା ମାଇନ୍ସ ରହୁଥିଲ ନା ଗାଁରେ ରହୁଥିଲ? ନାଇଁ ନାଇଁ, ଗାଁରେ ରହୁଥିଲ। ଆଚ୍ଛା, ବାହାଘର ହେଇଗଲା, ସେ ଯେଉଁ ବାହାଘର ନିର୍ବନ୍ଧ ହେଲା ଲଗ୍ନ ଧରା ଯେଉଁଟା କହନ୍ତି, ସେଇଠୁ ବାହାଘର କେତେ ଦିନ? ମାତ୍ର 6 ଦିନ।
କଥାବାର୍ତ୍ତା ସେ ଭିତରେ କିଛି ହେଇନ ତେଣିକି ଯାହା ସିଷ୍ଟମ ଏଠି ନାଇଁ ନାଇଁ କିଛି ନାହିଁ ପ୍ରଥମେ ଗୋଟେ ଭଲ କରିକି ଆଚ୍ଛା ସେଇ ଭିତରେ ଏଇ ଯେଉଁ ଫୋନ ପାନ ସେ ଯେଉଁ ସେ ଥରେ କରିଥିଲେ ପଚାରି ଦେଇଥିଲେ କାଳେ ତମର ଲଭ୍ ଅଛି କି ନାହିଁ ସବୁ କ୍ଲିୟର ହେବା ପାଇଁ ତମେ କ'ଣ ସାର୍ଟିଫିକେଟ୍ ଦେଲ ଗୋଟିଏ ଜିନିଷ ତ କହିଥିଲି ମୁଁ ବାପା ମାଙ୍କର ଯେଉଁଟା ପସନ୍ଦ ମୋର ସେଇଟା ପସନ୍ଦ ଗୋଟିଏ ଜିନିଷ ପାଠ ପଢ଼ିଲା ବେଳେ ସାଙ୍ଗସାଥିରେ ହାତରେ ଟାଟୁ କରିବା ଭାବୁଛ ତମେ ଏବେ କରିଛି ଆଚ୍ଛା ସେତେବେଳେ କେହି ପ୍ରେମ ଫ୍ରେମ ନିବେଦନ ଏସବୁ ନାଇଁ ନାଇଁ ସେମିତି କିଛି ଥରେ ବି ସାହସ କାହା ମନ ଭିତରେ କ'ଣ ଥିବ କିନ୍ତୁ ମୋ ମନ ଭିତରେ କେହି ନଥିଲେ ଇଏ ତ ଆମ ମନ ଯେ ଦେଖିକି ତ ମୁଁ ଡରିଲାଣି ତେଣୁ ତମେ ବୋଧେ ଖାଲିଟାରେ ଟୋକା କହିବି ଆକୁ କହିଲେ ଇଏ ଆପୁଡ଼ି ଦେବ ରାଶି କ'ଣ କନ୍ୟା ରାଶି କନ୍ୟା ରାଶି ତ ଟିକେ ଧୀର ସ୍ଥିର ଅଛି କ'ଣ ଉଗ୍ର ରୂପ ବୋଲି କହିଲାଣି ଆଚ୍ଛା ତମକୁ ଧରାଯାଉ ତମେ ନିହାତି ମାର୍କ କରିଥିବ ଯେ ତମ ଏରିଆରେ ଗୋଟେ ଦୁଇଟା ପିଲା ତମ ଉପରେ ନଜର ରଖିଛନ୍ତି ହୁଏତ କେତେବେଳେ କହିଦେଇପାରନ୍ତି କିମ୍ବା କହିଲା କହିଲା ଲାଗୁଛି କାରଣ ଝିଅ ଗୁଡ଼ା ବହୁତ ଭିତର କଥା ବୁଝିପାରନ୍ତି ମୋତେ ଲାଗେ ନାଇଁ ନାଇଁ କେହି ମୋତେ କହିନଥିଲେ ବାହାରା ପୂର୍ବରୁ କିନ୍ତୁ ବାହାରିଲା ପରେ ମୋତେ ଦୁଇ ତିନି ଜଣ କହିଛନ୍ତି ସେତେବେଳେ ତମେ ଆଗରୁ କେବେ ତାଙ୍କ ଭିତରେ ସେ ଇସାରା ପାଇନି କେବେ କ'ଣ ଉତ୍ତର ଦେଲ କିଛି ନାହିଁ ଏମିତି ମଜା କଲେ ତମେ କ'ଣ ଉତ୍ତର ଦେଲ ଉତ୍ତର ଦେଲି ଅଭଦ୍ର ଭଳିଆ କାହିଁ କଥାବାର୍ତ୍ତା କରୁଛ କି ବହକା ଭଳିଆ ହେଉଛ ପର ଜିନିଷ ପର ଧନ ବିଷ୍ଣୁ ପଞ୍ଜୁରୀ ଜାଣିଲା ପରେ କାଗଜ ପତ୍ର ସରିଲା ପରେ କହୁଛ ଏ ପ୍ଲଟକୁ ଆମର ଉପରେ ନଜର ଥିଲା ଏମିତି ମଜାରେ କେତେବେଳେ କ୍ଲାସମେଟ୍ ସବୁ ଥିଲେ କହିଦିଅନ୍ତି ଆଉ ମାମିଙ୍କ ଯୋଉଦିନ ବାହା ହେଇକି ଗଲ ତାଙ୍କର ମୁଁ 72 ନମ୍ବର ର ଥିନି ଝିଅ ସିଲେକ୍ସନରେ ସିଲେକ୍ସନ 72 72 ଭାଇଙ୍କ ଫଟୋଟା ରୁହାଇଟା ଆଗେ ନେଇଯାଅ ଖାଲି ଟିକେ କହିଦେଉଛି ଆଙ୍କ ସାହାରେ 71 ଜଣକୁ କାଟିଲା ପରେ ଭାଉଜଙ୍କୁ ଆମର 72 ନମ୍ବରରେ ବାଛିଛନ୍ତି ସେଥିପାଇଁ 108 ନଡ଼ିଆ ପିଟିଛନ୍ତି ବାଛିଛନ୍ତି ବାହା ହେବା ପାଇଁ ତା ମାନେ ଏଇଠୁ ଜାଣ ଯେ କେତେ ସିଲେକ୍ଟିଭ ମଣିଷଟେ ବାଛିଛନ୍ତି ମାନେ ଭଲ କଣ୍ଟେଣ୍ଟ ଭଲ ଯେ ଭାଉଜଙ୍କୁ ଭାଇ ଆମର 71 ଜଣକୁ କାଟିଲା ପରେ 72 ନମ୍ବରରେ ବାଛିଛନ୍ତି ତା ମାନେ କେତେ ସିଲେକ୍ଟିଭ ଲୋକ ଏବଂ କ'ଣ ବାଛିଛନ୍ତି ବାଛି ସାରିଲା ପରେ ଦେଖା ସାକ୍ଷାତ ନାହିଁ ଲୋ ଭାଇ ପ୍ରେମ ଫ୍ରେମ ଯେଉଁ ଡେଲି ଗପା ଗପି ଇଏ ଯାଇକି ପାଇଖାନା ସାଇଟ୍ରେ ସିଏ ଛାତ ଉପରେ ଇଏ ନାହିଁ ଏକାଥରେ ଓଢ଼ଣୀ ଟେକା ଦିନ ଦେଖିଲେ ନା ବାହାଘର ବେଦୀ ଉପରେ ଦେଖିଲେ ପ୍ରଥମ କଥା ପୁରା କାଗଜପତ୍ର ହେଲା ପରେ କେଉଁଦିନ ହେଲେ ବର୍ତ୍ତମାନ ଭାଉଜଙ୍କର ଗୋଟେ ଚମତ୍କାର ପ୍ରେମ କାହାଣୀ ଶୁଣିବା ଆପଣ ଶୁଣିଥିବେ ପ୍ରେମ ବିବାହ ଆଉ ଆମର ବୈଦିକ ବିବାହ ଭିତରେ ଗୋଟେ ବଡ଼ ଡିଫରେନ୍ସ ପ୍ରେମ ବିବାହରେ ପ୍ରଥମେ ମନ ମିଶେ ତାପରେ ଦେହ ମିଶେ କିନ୍ତୁ ବୈଦିକ ବିବାହରେ ପ୍ରଥମ ଶାସ୍ତ୍ର ଅନୁସାରେ ଦେହ ମିଶିଲା ପରେ ମନ ମିଶେ ଯେତେବେଳେ ପରସ୍ପର ସମ୍ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତି ପରସ୍ପର ପାଖରେ ତାପରେ ସେମାନେ ପରସ୍ପରକୁ ମାନି ନିଅନ୍ତି ଏବଂ ହଜାର ସଂସ୍କାର ହଜାର ସଣ୍ଠଣା ଭିତରେ ଦୀପକୁ ନିଆଁକୁ ସାକ୍ଷୀ ରଖିକି 33 କୋଟି ଦେବତାଙ୍କୁ ସାକ୍ଷୀ ରଖିକି ବାହାଘରଟେ ହୁଏ କିନ୍ତୁ ସେ ଭଲ ପାଇବାଟା ବି ବହୁତ ଷ୍ଟ୍ରଙ୍ଗ ଏବଂ ପ୍ରକୃତ ଷ୍ଟ୍ରଙ୍ଗ ବୋଲି କୁହାଯାଏ ଭାଉଜଙ୍କର ସେ ବାହାଘର ଯେତେବେଳେ ହେଇଗଲା ବର୍ତ୍ତମାନ ଇଣ୍ଟରେଷ୍ଟିଂ ସବଜେକ୍ଟ ପ୍ରଥମଥର ଭାଇଙ୍କ ସହିତ କେଉଁଠି କଥା ହେଲ ଘଟଗାଁ ନା ନା ଘଟଗାଁ ବାହାଘର ହେଇଗଲା ମାନେ ବୋଉକୁ ପଳେଇଲ ମାନେ ତା ପୂର୍ବରୁ ନାଇଁ ଆମର ଘଟଗାଁର ବାହାଘର ହେଇଥିଲା ମାନେ ସେଇ ମଣ୍ଡପରେ ଆଜ୍ଞା ସେଇଠି ପ୍ରଥମେ ଦେଖା ହେଲା କେଉଁ ଜାଗାରେ ସେଠି ମାନେ ଆମର ବାହାଘର ବନ୍ଧୁ ବାନ୍ଧବ ଥିବେ ନାଇଁ ନାଇଁ ବାହାଘର ଆମର ଆକ୍ଚୁଆଲି ହେବା କଥା 11 ବେଳେ ଯୋଗ ବାହାରିଥିଲା ଏମିତି ବର୍ଷା ପ୍ରବଳ ହେଇଥାଏ ଯେଉଁଟାକି ଆମର ଯିବା ସବୁ ଲେଟ୍ ହେଲା ସୁବିଧା ଦେଇକି 3ଟାକୁ ବେଳ ଘୁଞ୍ଚେଇ ଦେଲେ ଘୁଞ୍ଚେଇ ଦେଇ ବାହାଘର ହେଲା ପରେ ସେତିଆଡ଼େ ରୁମ୍ ପାଖାପାଖି ସବୁ ନେଇଥିଲେ ନା ସେଠି ସିଏ ଯେଉଁ କଥା ସେଇଥିରେ ଆହୁରି 5ଟା ଶାଳୀ ବସିଥିବେ ସେ ଭାଇ ବାରିକ ମାମୁଁ କଥା ହଉଥିବେ ଇଏ ଗୋଟେ ସିଷ୍ଟମ ଆଜ୍ଞା ସିଏ କଥା କଥା ନୁହଁ ମୁଁ ଯେଉଁ କଥା କହୁଛି ନିରୋଳା ଆମ ଘର ଆମ ବାପା ମା ଏମିତି ଆମ ପରିବାର ଏମିତି ତମେ କେଉଁଗୁଡ଼ାକୁ ଭଲ ପାଅ ଆଗରୁ କିଏ ଜୀବନରେ ଏମିତି ଆସିଥିଲେ କି ଏସବୁ କଦଳୀ ପ୍ରଶ୍ନ କେତେବେଳେ ହେଲା ତ ତାର ବାହାଘର 3 ଦିନ ପରେ ମାନେ 3 ଦିନ ଭିତରେ ବି ତମେ କଥା ହେଇନ ବହୁତ ବନ୍ଧୁ ବାନ୍ଧବ ସେତେବେଳେ ସେ ହେଲେ ମାନେ ବେଦିରେ ବସିଲା ବେଳେ କି ଶ୍ୱଶୁର ଘରକୁ ଗଲା ବେଳେ ସେମିତି ଏତେ କଥା ନାହିଁ ନାଇଁ ନାଇଁ ସେମିତି ଏତେ କଥା ନାହିଁ ଆଖିରେ ଆଖିରେ ନାଇଁ ନାଇଁ ନା ଟୋଟାଲି ମୁଁ ଏମିତି ଏକଦମ ନାଇଁ ସେମିତି ନାହିଁ ଯଦି ରୁମକୁ ଆସିଲେ ସାଙ୍ଗେ ସାଙ୍ଗେ ପଳେଇ ଯିଏ ସେତେବେଳେ ଖାତିର ସେତେବେଳେ ଗୋଟେ ଧୋତିରେ ପିନ୍ଧେଇ ଗଞ୍ଜିରେ ହାତ ଟିକେ ଆମ୍ବ ପାମ୍ବ ଲାଗିଥିବ ଟିକେ ମୁଁ ଅତି ମାନୁ ଟିକେ ସେତେବେଳେ ସ୍ତ୍ରୀ ଆସିଲେ ସାର୍ଟା ରଖିଦେବ ପଳେଇ କେତେବେଳେ କ'ଣ କାମ ପତ୍ର କରିଦେଲେ ପଳେଇ ତମେ ଯେଉଁ ବସିଥିବ ଟିକେ ତାପରେ 3 ଦିନ ପରେ 3 ଦିନ ପରେ ପ୍ରଥମେ ଯେତେବେଳେ ଦେଖା ହେଲା ଆସିକି ବସିଲେ ତମେ ବସିଲ ନା ସିଏ ଆସିକି ବସିଲେ ନାଇଁ ସିଏ ଆସିଲେ କ'ଣ କଥା ଆସିଲେ ମୋତେ କହିଲେ ତାଙ୍କ କେତେ ଟାଇମ୍ ହେଇଯାଇଥିଲା ସେତେବେଳେ ଭୋଜି ଭାତ ସେଦିନ ଥିଲା ସେଦିନ ଭୋଜି ଭାତ ଥିଲା ସେତେବେଳେ ରାତି 3ଟା ହେଇଯାଇଥାଏ ବାବା ଆଉ କ'ଣ ସେଇଠୁ ଆସିଲେ ଆସି ଗୋଟିଏ କଥା କହୁଛନ୍ତି ଯେ ମୁଁ ମାନେ 72 ମାନେ 71 ଝିଅଟାକୁ 71 ଝିଅଙ୍କୁ ଭଲ ପାଇଲା ମାନେ ଭଲ ପାଉଥିନି 4ଟି 5ଟି କିନ୍ତୁ ମୁଁ ପାଉଥିଲି
ଆଉ ଭାଇ ପ୍ରଥମ ଦିନ ଏଇଟା କହିଛନ୍ତି ଆଜ୍ଞା ସେ ପାଞ୍ଚ ଜଣ ବାବୁ କହିଛନ୍ତି ନା ନା ସବୁ ଗୋଟା ଗୋଟା କରିକି ମୋତେ କହିଲେ କହିଲେ ସେଇଦିନ ତିନିଟା ବେଳକୁ କଥା ଆରମ୍ଭ ହେଲା ପାଞ୍ଚଟା ଷ୍ଟୋରୀ ସାରିଲା ବେଳକୁ ତ ନାଇଁ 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 ସେମିତି କହିନାହାନ୍ତି କହିଲେ ବାସ୍ତୋରୀ ନମ୍ବର ଟୁ ଥିଲୁ ଯେଉଁଟାକି ତୁମର ପସନ୍ଦ ଏତେ ଝିଅ ମୋର ପସନ୍ଦ ହେଇନଥିଲେ ଆଉ ମୁଁ ଭଲ ପାଇନଥିଲି ଏମିତି କାହାକୁ ମନ ଦେଇକି କାହାକୁ କାହାକୁ ଟ୍ରାଏ କରିଛି କିନ୍ତୁ କେହି ମୋ ପସନ୍ଦରେ ହେଇନାହାନ୍ତି ଇଏ ମାନେ ଟ୍ରାଏ କରନ୍ତି ଝିଅଟା ଦେଖିବା ଗୁଣର ଅଛି କି ନାହିଁ ଇଏ ବହୁତ ମାନେ ଇଏ ଥିଲେ ହଁ ଏମିତି ଥିଲେ ଆଉ ହଁ ସେମିତି ବି ଯୋଉଦିନ ବି ଭୋଜି ଥିଲା ସେ ଯାହାକୁ ବି ଲଭ୍ କରୁଥିଲେ ତାଙ୍କୁ ସବୁ ଡାକି ଦେଇଥିଲେ ଆସ ମୁଁ ଏମିତି ଝିଅଟେ ବାହା ହେଇଛି ଦେଖ ତମଠାରୁ ବେଟର ଜାଗାରେ କଣ କହୁଥିଲି ତମ ବାବୁ କାହିଁକି ଆମକୁ ବାହାରିଲା ଦେଖ ଜଣେ ବି ଗୋଟେ ଝିଅ ବାହାରିଲା ପରେ କ'ଣ ଶାଶୁ ଘରେ ରହିବ ଶାଶୁ ଶ୍ୱଶୁରଙ୍କ ସେବା କରିବ କି ଘରେ ରହିବ କିନ୍ତୁ ସିଏ ମୋର ବେଙ୍ଗଲୋର ଟିକେଟ୍ କରିଥିଲେ ଯେଉଁଦିନ ମୋର ଅଷ୍ଟମଙ୍ଗଳ ନାଇଁ ନାଇଁ ସିଏ କଣ୍ଟ୍ରାକ୍ଟ ତାଙ୍କର ସେଇଠି ଚାଲୁଥିଲା ପ୍ରଥମେ ଦବଲ ଠାକୁର ଦେଖା ବକେ ଦୁଇଟା ହେଇଯିବ ସିଏ ସେଇଠି କାହିଁକି ନା ସିଏ ବାହାଘର ପୂର୍ବରୁ ହିଁ ଟିକେଟ୍ କରିଦେଇଥିଲେ ଗ୍ରାନାଇଟ୍ କମ୍ପାନୀ ପଥର ଖଣି ପଥର ଖଣି ଆମର ଜୀବନଟା ପୁରା ପଥର ଉପରେ ଚାଲିଛି ହନିମୁନି ବି ପଥର ଖଣି ସବୁ ପଥର ଇଏ ଗୋଟେ ମନେ ରଖିଥାନ୍ତୁ ଇଏ ପ୍ରିୟା ଭାଉଜ ଫ୍ରମ୍ ବରହମପୁର ହିସାବରେ ବରହମପୁର ସାର୍ଙ୍କର ଗୋଟେ ପଥର ଖଣି ଅଛି ସେ ଗ୍ରାନାଇଟ୍ କାଟିକି ତାଙ୍କର ବିଜନେସ୍ ହୁଏ ହନିମୁନ୍ କାଳେ ପଥର ଖଣିରେ କରିଥିଲେ ମାନେ ମରୁଭୂମିରେ କରିବ ମରୁଭୂମି କରିଥିଲେ ମୁଁ ଚଳିଥାନ୍ତା ବିଦ୍ୟାରଣ ଏଇଟା ଗିଫ୍ଟ କି ଯନ୍ତ୍ରଣା ସେଦିନ ମନେ ମନେ ଘେରେ ଘେରେ ହେଇଥିଲ ନାଇଁ ନାଇଁ ସେମିତି ବାଜ୍ୟ ଲୋକ ଏଇ ଜାଗାକୁ ଆଣନ୍ତୁ ଲୋକ ବରଫ ଜାଗା ହେଉଛନ୍ତି ପ୍ରେମରେ ସାରେ ଶହେରୁ କେତେ ଶହେରୁ ସିଏ 80% ଆଉ 20 କମୁଛି କମୁଛି କ'ଣ ନା କାମ ସବୁ କାମ ତାପରେ କେତେ ଦିନ ତମକୁ ଟାଇମ୍ ଦିଅନ୍ତି ସିଏ ଟାଇମ୍ ସେମିତି ଆଗେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ କାମ ମୁଁ ବୁଝିଲି ସେଇଟା ସମସ୍ତଙ୍କର ହେବା ଉଚିତ ଏ ବୟସରେ କାମ କରିବିନି କେଉଁ ବୟସରେ କରିବି ନାଇଁ ସେତେବେଳେ ବି ସିଏ ସେମିତି ହଉ ସେମିତି ନାହିଁ ଯେ ମୁଁ ନୂଆ ବାହା ହେଇଛି ମୋ ସ୍ତ୍ରୀକି ଧରି ବୁଲିମି ଇଏ କରିମି ସିଏ କରିମି ସେମିତି ନାହିଁ ଆଉ ଯେଉଁ ଦିନଟା ହିଁ ତାଙ୍କୁ ଟାଇମ୍ ମିଳେ ସେ ବୁଲିବାକୁ ନେଇକି ଯାଆନ୍ତି ଏବେ ତ ଯେତେବେଳେ ପିଲାମାନେ ହେଲେ ତାପରେ ସବୁକିଛି ଛାଡ଼ିକି ପିଲାମାନେ କେତେ ହେଲେଣି ଦୁଇଟା ମୁଁ କ୍ରିକେଟ୍ ଟିମ୍ କରିଦେଇଛ ପିଲାମାନେ ପୁଅଟେ ଝିଅଟେ କରିଦେଇଥିଲେ ମୋତେ ବହୁତ ଭଲ ହେଇଥାନ୍ତା କାହିଁକିନା ଗ୍ରାନାଇଟ୍ କମ୍ପାନୀ ଆମର 12ଟା ଛୁଆ ଲାଗିଥାନ୍ତା ମୁଁ ପିଲା ଖୋଜିବାକୁ ପଡ଼ିନଥାନ୍ତା କେତେ ଯିବି ପାଠ ପଢ଼ିଲା ବେଳେ କିମ୍ବା ସେହି ସମୟରେ ବାହାଘର ପୂର୍ବରୁ କେଉଁ କେଉଁ କଥା ସବୁ ବେଶୀ ଶିଖିଥିଲ ଘରେ ବହୁତ ବୁଣା ବୁଣି ଶିଖିଥିଲି କ'ଣ ଏଇ ଯେଉଁ ଉଲ୍ ସିଲେଇ ସ୍ୱିଟର ଫୁଇଟର ସେସବୁ ବେଶୀ ଆଗରୁ ରୁମାଲ ସିଲେଇ ହୁଏ ଏଇ ଘରେ ଆଗରୁ ଯେଉଁ କାଚ କବ ସେସବୁ ହଁ ଘରୁ ପଛରେ ଗୋଟେ ଧଳା କପଡ଼ାଟେ ଫ୍ରେମ୍ ବନ୍ଧା ହେଇଥିବ ତା ଭିତରେ ସରୁ ସରୁ ସୂତାରେ ଫୁଲ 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 ଲେଖାଲେଖି ଗୁଡ଼ୁ ମଣି ସବୁ ସେଗୁଡ଼ା ଶିଖିଥିଲ ସେଇଟା ସବୁ ଶିଖିଥିଲି ଆଉ ବଲ୍ରେ ଯେଉଁ ଠେକୁଆ କରନ୍ତି ଛପୁରି ପଣସ କରନ୍ତି ଶୁଆ କରନ୍ତି ଏସବୁ ଶିଖିଥିଲି ଆଉ ଉପନ୍ୟାସ ପଢ଼ିବାକୁ ବହୁତ ଭଲ ପାଏ ଭାଗୀରଥ ଦାସଙ୍କର ସବୁ ଭାଗୀରଥ ଦାସଙ୍କର ଭଲ ପାଏ ବହୁତ ଉପନ୍ୟାସ ମୋ ମା ବି ବହୁତ ଭଲ ପାଆନ୍ତି ମୁଁ ବହୁତ ଭଲ ପାଏ ଆଚ୍ଛା ସେ ପଢ଼ାର ତମକୁ ଯଦି କୁହାଯିବ ଗୋଟେ ରାଗି ଝିଅ ନା ଧୀର ଝିଅ ତମେ କ'ଣ କହିବ ନାଇଁ ମୁଁ ଦୁଇଟା ଯାକର ଯିବି ବେଶୀଟା କେଉଁଠି ବେଶୀ ପରସେଣ୍ଟେଜ 51 କେଉଁଟା ଅଧିକା ଧୀରେ ଧୀରେ ରାଗି ନୁହେଁ ଆଚ୍ଛା ଇଏ ଯେଉଁ କେଉଁ କ'ଣ କହୁଥିଲା ଇନଷ୍ଟାଗ୍ରାମ କଥା ଟିକେ ପଡ଼ିବା ସେଠି ଆଇଡ଼ିଟା ନା କ'ଣ ଆଇଡ଼ି ନା ପ୍ରିୟା ଅଜିତ ଭାଇ ଭଉଣୀ ଚ୍ୟାନେଲ ପ୍ରିୟା ଅଜିତ ଭାଇ ଭଉଣୀ ଚ୍ୟାନେଲ ଆଚ୍ଛା କେତେ ସବସ୍କ୍ରାଇବର ହେଲେଣି ଫଲୋର୍ସ ସବସ୍କ୍ରାଇବର ଆମର 180,000 ହେଇଗଲେଣି ୟୁଟ୍ୟୁବ ଚ୍ୟାନେଲରେ ଇନଷ୍ଟାଗ୍ରାମରେ ଆମର ହେଇଗଲେଣି 380,000 ଆଉ ଆମର ମୋ ଜାଇଟ୍ର 2 ମିଲିୟନ୍ ଆଉ ଆମର ଫେସବୁକ୍ରେ 1.5 ଲକ୍ଷ ଆଚ୍ଛା ଫଲୋର୍ସ ଖାଲି ଅଛନ୍ତି ବଢ଼ିଆ ଆମର ଗୋଟେ ଆକ୍ଟିଙ୍ଗ ଫେକ୍ଟିଙ୍ଗ ଆଉ ଗୀତ ନାଚ ଏ ଭିତରେ ସବୁ କ'ଣ ଆସେ ରିଲ୍ସ ତ ଏମିତି କରେ ଖାଲି ସବୁ ଡ୍ୟାନ୍ସ ସବୁ ଡ୍ୟାନ୍ସ ଡ୍ୟାନ୍ସ କରେ ଅଭିନୟ ବି ଭଲ ଗୋଟେ ରିଲ୍ସ କରିବା ରେଡ଼ି କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ରେଡ଼ି ତ ରେଡ଼ି 1 2 3 ଷ୍ଟାର୍ଟ ଓ ଆଖିରେ ମୋ ଆଖି ମିଶିଲା ଓ ମନକୁ ମୋ ମନ ଛୁଇଁଲା କହୁ କହୁ ଓଠ କହିଦେଲା ହଲେ ହଲେ ମନ ମାନିଗଲା ହଲେ ହଲେ ପ୍ରେମ ହେଇଗଲା ହଲେ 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 ମନ ମାନିଗଲା ହଲେ ହଲେ ପ୍ରେମ ହେଇଗଲା ତମ ଦିଅଙ୍କ ଭିତରେ ହାତ ଉଠା ଉଠି କେତେବେଳେ ହେଇଛି ଦଗିଆ ଫଗିଆ ମାଡ଼ ହଁ ହଁ ନା ବାଡ଼େଇଛନ୍ତି ଦୁଇ ଥର ଦୁଇ ଚପଡ଼ ସେଥିରେ ଭୁଲ କାହାର ଥାଏ ତାଙ୍କର ନା ସେ ରାଗିକି ବାଡ଼େଇ ଦିଅନ୍ତି ପଛରେ ଭୁଲ ବୁଝନ୍ତି ନା ତମର ଭୁଲ ଥାଏ ବୋଲି ଖାଇଛ
ନା ମୋର ଭୁଲ ନଥିଲା କିଛି ମୁଁ ଥରେ ମାଡ଼ ଖାଇଥିଲି ପଛରେ ସରି ବୋଲି କହିଲେ ରାଗିଲେ କେମିତି ଶାନ୍ତ କର ତମେ ଗୋଡ଼ ଧରି ପକେ ଆଚ୍ଛା ସିଏ କେମିତି ଶାନ୍ତ କରାନ୍ତି ସିଏ ବୁଝନ୍ତି ଦେଖ ତୁ ତମର ସବୁକିଛି ଆଉ ଘରର ସିଏ ତମେ ରାଗି ଯାଇଛ ସିଏ ଆସି କ'ଣ ବୁଝାନ୍ତି ଆଉ କି ସେକେଣ୍ଡ ବାଟ ନାହିଁ ନାଇଁ ନାଇଁ ସେମିତି ଆସି ବୁଝାନ୍ତି ଗିଫ୍ଟ ଫିଫ୍ଟ ନା ସେମିତି କିଛି ନାହିଁ ଅଲଗା ରୁମ୍ରେ ଶୋଇବା ସେମିତି କିଛି ନାହିଁ ବାହାରେ ତ ଆମେ ଦୁଇ ଜଣ ଅଛନ୍ତି ଏକୁଟିଆ ଅଛନ୍ତି ତୁ ରାଗିବୁ କାହା ଉପରେ ନା ମୁଁ ରାଗିମି କାହା ଉପରେ ତୁ ମୋ ପାଇଁ ମୁଁ ତୋ ପାଇଁ ଏଇଟା ହିଁ ଭାଉଜଙ୍କ ସହିତ କଥା ହେଇକି ଆଜି ବହୁତ ବଢ଼ିଆ ଲାଗିଲା ପ୍ରିୟା ଭାଉଜ ଏବେକା ଦିନର ଭାଉଜ ଜଣେ ସ୍ୱାମୀଙ୍କୁ ନେଇଛନ୍ତି ପିଲାଙ୍କୁ ନେଇଛନ୍ତି ପୁଣି ସମସ୍ତଙ୍କୁ ସହଯୋଗ କରିକି ଶାଶୁ ଶ୍ୱଶୁର ନଣନ୍ଦ ଦିଅର ପରିବାର ସମସ୍ତେ ଯେଉଁ ଅଛନ୍ତି ସବୁ ବିଭିନ୍ନ ଜାଗାରେ ଅଛନ୍ତି କିନ୍ତୁ ସମସ୍ତେ ସମସ୍ତେ ଘରେ ଅଛନ୍ତି କୌଣସି କାମ କାର୍ଯ୍ୟ ହେଲେ କେତେବେଳେ ହେଉଛି କୌଣସି ଜର ବାହାଘର ହେଲା କି କ'ଣ ହେଲା ସବୁ କେଉଁ ଜାଗାରେ ବେଶୀ ଦେଖା ହୁଏ ଆମର କେନ୍ଦ୍ରାପଦାରେ କଷଗଡ଼ିଆ ଶ୍ୱଶୁର ଘର ସମସ୍ତେ ଆସନ୍ତି ସେଇଟା କେଉଁ ସମୟରେ ବେଶୀ ହୁଏ ରଜ ଫଜ ମକର କି ବାହାଘର ଘର ପିଲା ପଢ଼ିଲା ଦିନରୁ ମୁଁ ଟିକେ ଯାଇପାରୁନି ନହେଲେ ରଜ ରଜ ଦଶହରା ରଜ ଟାଇପ୍ର ସେତେବେଳେ ଭଲ ଲାଗେ ନା ସେ ଘରଟା ସବୁ ଘର ଭର୍ତ୍ତି ହେଇଥିବେ ବହୁତ ଭଲ ଲାଗେ ବହୁତ ଭଲ ଲାଗେ ଆଚ୍ଛା ହଉ ମନୋଜ ଭାଇ ପ୍ରିୟା ଭାଉଜ ନାଇଁ କ'ଣ ଗିଫ୍ଟ ଫିଫ୍ଟ ଅଛି ନେଇକି ଆସ ଆଜ୍ଞା ସବୁ ତ ଥୁଆ ହେଇଛି ଆମର ନିୟମ କରାହେଇଛି ଯିଏ ଆସିବେ ତାଙ୍କୁ ଗୋଟେ ଫେରେ ସ୍ମୃତି ପାଇଁ କ'ଣ ଗୋଟେ ଦିଆଯିବ ଯେମିତି ସକାଳୁ ଉଠିଲେ ଆମ କଥା ମନେ ପଡ଼ିବ ବହୁତ ଚିନ୍ତା କଲେ ଫାର୍ଷ୍ଟ ଆମେ କହିଲେ ଲେଟିନି ମଗ୍ ଦେଇଦେବା ସେମାନେ କହିଲେ ନା ଲେଟିନି ମଗ୍ଟା ଗୋଟେ ଦେବ କିନା ସକାଳୁ ଉଠିଲେ ଆମ କଥା ମନେ ପଡ଼ିବ ତାପରେ କହିଲେ ଧୂପ ପ୍ୟାକେଟ୍ ଦେବ ଆମକୁ ଧୂପ ଦେଲେ ସରିଯିବ ତ କ'ଣ ଗୋଟେ ଦିଅ ଗୋଟେ ସମ୍ମାନର ସହିତ ସକାଳେ ନହେଲେ ହେବନି ତାପରେ କ'ଣ ଗୋଟେ କହିଛନ୍ତି ଅଛି ଦେଖିବ ଆସନ୍ତୁ ଭାଉଜ ଏଇଟା ମୁଁ ଦେବି ଏଇଟା ସେଇ ଜିନିଷଟା କ'ଣ ଦେଖିବା ସକାଳୁ ଦେଖିବା ଠାକୁରଙ୍କ ଫଟୋ ନା ରେ ଚା କପ୍ ଠିକ୍ ହଉ ସକାଳୁ ଟିକେ ଭଲ ସ୍ପେଶାଲ ଚା କରି ପିଇବା କଥା ଏଥିରେ କ'ଣ ଥିବ ଦେଖିବ ଗୋଟା ମୁଁ କହିବି ନାହିଁ ଭୁଲବାଡ଼ି ହୀରା ଫିରା ଜିନିଷ ଥିବ ତ ମୋର ବାବା ପର ଜିନିଷ ଛିଙ୍ଗି ଦେଇଛି ମୁଁ ଜାଣିଥିବି ପ୍ରତିମା ଭାଉଜ ଆସିଥିଲେ ଭାରି ଭଲ ଲାଗିଲା ଭାଉଜଙ୍କ ସହିତ କଥା ହେଇକି ସେ ଦେଖାଯାଉଛନ୍ତି ମନୋଜଙ୍କ ଭାଷାରେ ଟିକେ ରାଗି ରାଗି କିନ୍ତୁ ହୃଦୟଟା କଙ୍କଡ଼ା ଭଳିଆ ମୋତେ ଲାଗିଲା ମାନେ ଉପରଟା ଭାରି ଟାଣ ଦେଖାଉଛନ୍ତି ଭିତରଟା ଭାରି ବଢ଼ିଆ ସେ ଜାଣିଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ କଜିଆ ଭିତରେ ଜଣଙ୍କୁ ନ ରିମିବାକୁ ପଡ଼ିବ ତେଣୁ ସାର ରାଗଲେଇ ଗୋଡ଼ ଧରିଦିଅନ୍ତି ଭୁଲ କରିଥିଲେ ମାନିଯାଆନ୍ତି ତେଣୁ ଘରଟି ଶାନ୍ତିରେ ଚାଲିଛି ବାହାଘର କେତେ ବର୍ଷ ହେଲାଣି ହେଉଛ ଚଉଦ ବର୍ଷ ହେଇଗଲାଣି ମାନେ ଗୋଟେ 12 ବର୍ଷର ଯୁଗ ଜାଣନ୍ତୁ ଗୋଟେ ଯୁଗ କମ୍ପ୍ଲିଟ୍ କରିସାରିଲେ ତା ବାଦ ବି ଆଜି ସ୍ୱାମୀଙ୍କ ପାଇଁ ସେ ଗର୍ବିତ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ପିଲାଙ୍କ ପାଇଁ ଖୁସି ଅଛନ୍ତି ବୋଲି ସେ ଗର୍ବ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଭୟଙ୍କର ଭାବରେ ପରିଚୟ ନିଜର ତିଆରି କରିପାରିଛନ୍ତି ଭାଇଙ୍କୁ ନେଇକି ଯଦି ଭାଉଜ ମାନେ ଆପଣମାନେ ବି ଆସିବା ଲାଗି ଚାହୁଁଛନ୍ତି ସୁଖ ଦୁଃଖ ହେବା ଘର କଥା ଟିକେ ହେବା ଭଲମନ୍ଦ ଗୀତ ନାଚ କ'ଣ ଜାଣିଛନ୍ତି ତାହେଲେ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି ସେଥିରେ ଆପଣଙ୍କର ଫଟୋ ଡିଟେଲ୍ସ ଟିକେ ଲେଖିକି ପଠାଇ ଦିଅନ୍ତୁ ଆମେ ନିଶ୍ଚିତ ଆପଣଙ୍କୁ ଯୋଗାଯୋଗ କରିବୁ ଆଚ୍ଛା ଭାଉଜ ଏଇ ଯେତିକି କଥା କହିଲ ଆଜ୍ଞା ଆମର କାର୍ଯ୍ୟକ୍ରମର ଏଇଟା ଟେବୁଲ୍ ଛୁଇଁକି ଫାଷ୍ଟ କରିବା କଥା ମୁଁ କରିନାହିଁ ନହେଲେ ସାର୍ଟ ପ୍ୟାଣ୍ଟ ନହେଲେ ତା ଗାମୁଛା ଛୁଇଁକି ଗୋଟେ ଶପଥ କରିବା କଥା ମୋତେ କୁହ 100 ଯେଉଁ ସତ କଥା ଆମେ ଯେଉଁ ଆଲୋଚନା କଲେ କଥା ପଚାରିଲି ତମେ କେତେଟା ସତ କହିଛ କେତେଟା ମିଛ ମିଛ ମୁଁ କିଛି ହିଁ କହିନି ଟୋଟାଲ 100 କିଛି ବି କହିନି ବିଦ୍ୟାରାଣ କାହିଁକି ନା ଜୀବନର ନାଇଁ କିଛି ତ କିଛି ବି ମିଛ କହିନି ସବୁ ହିଁ ସତ କହିଛି ଆଉ ଏଠିକି ବି ସମସ୍ତେ ଆସିକି ମନର କଥା କହିପାରିବେ କିଛି ଅସୁବିଧା ନାହିଁ କାହିଁକି ନା ପପୁ ଭାଇ ଅଛନ୍ତି ବହୁତ ଡର ଲାଗିଲେନି ତ କିଛି ନାହିଁ କିଛି ଡର ତାହେଲେ ଆଜିର ଅଧ୍ୟାୟକୁ ଏଇଠି ଆମେ ରଖୁଛୁ ପୁଣି ଆସନ୍ତା ଅଧ୍ୟାୟରେ ଦେଖା ହବ କାର୍ଯ୍ୟକ୍ରମ ନା ମୁଁ କହିବିନି ପ୍ରିୟା ଭାଉଜ ତାଙ୍କର ଗୋଟେ ଭାଇରାଲ ଭଏସ୍ରେ କହିଦିଅନ୍ତୁ କାର୍ଯ୍ୟକ୍ରମ ନା ଭାଉଜ ଆଜି ସତ କହିବେ ଭାଉଜ ଆଜି ସତ କହିବେ ପପୁ ଭାଇଙ୍କ ସହିତ ଆସିକି ମିଶନ୍ତୁ ବହୁତ ଭଲ ଲାଗିବ ଆଉ ନିଜର ମନ କଥା ବି କହିପାରିବେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ